ନମସ୍କାର, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ବହୁତ ହି ବଡ଼ ଅପଡ଼େଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଏବେ ପାଖାପାଖି ସୁଭଦ୍ରା ଯୋଜନାରେ 157 ଜଣ ପୁରୁଷ ମଧ୍ୟ ଆବେଦନ କରିଛନ୍ତି। ତ ଆସନ୍ତୁ, ଏବେ ସେଇ ବିଷୟରେ ଆମେ ଆଲୋଚନା କରିବା ଏବଂ ତା ସହିତ ଓଡ଼ିଶା ବାହାରେ ଯେଉଁ ହିତାଧିକାରୀମାନେ ରହୁଛନ୍ତି, ସେମାନେ କେବେ ସୁଭଦ୍ରାର ଟଙ୍କା ପାଇବେ ଏବଂ ସେମାନଙ୍କ ପାଇଁ ଗୋଟିଏ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଆସନ୍ତୁ, ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମତଃ ଏବେ ସୁଭଦ୍ରା ଯୋଜନାରେ ପୁରୁଷ ହିତାଧିକାରୀମାନେ ଆବେଦନ କରିଛନ୍ତି, ଏ ବିଷୟରେ ଆମେ ଏବେ ଆଲୋଚନା କରିବା। ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି ପୁରୁଷ। ରାଜ୍ୟର 157 ପୁରୁଷ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯାହାକି ସୁଭଦ୍ରା ଯୋଜନାରେ ଏବେ ସୁଦ୍ଧା ପୁରୁଷମାନେ ଆବେଦନ କରିଦେଇଛନ୍ତି କାରଣବଶତଃ ଭୁଲରେ 157 ଜଣ। ତ ଆପଣମାନେ ଭଲ ଭାବରେ ଜାଣିଥିବେ, ଏଇ ଯେଉଁ ଯୋଜନାଟି ବା ଏଇ ଯେଉଁ ସ୍କିମ୍ଟି କେବଳ ମହିଳା ଯୋଗ୍ୟ ହିତାଧିକାରୀଙ୍କ ପାଇଁ। ଏନେଇ ଯେଉଁମାନେ ପୁରୁଷ ଭୁଲବଶତଃ ଆବେଦନ କରିଦେଇଛନ୍ତି, ତାଙ୍କୁ ବି ମଧ୍ୟ ଖାରଜ କରାଯାଇଛି। ତ ଏଠି ଦେଖନ୍ତୁ, ଆବେଦନ କରିଥିବା 157 ଜଣ ପୁରୁଷଙ୍କୁ ବାଦ୍ ଦିଆଯାଇଛି। ଆଧାର କାର୍ଡ଼ ବ୍ୟାଙ୍କ ଲିଙ୍କ ଡାଟା ଆସିବା ପରେ ଜଣାପଡ଼ିଲା ଭୁଲବଶତଃ ଆବେଦନ କରିଥିବେ, ସେ ନେଇ ବାଦ୍ ଦିଆଯାଏ। ରାଜ୍ୟ ବାହାରେ ଥିଲେ ବି ସୁଭଦ୍ରା ପାଇପାରିବେ, ଆବେଦନ କରନ୍ତୁ। ଗଞ୍ଜାମ, ଦେବଗଡ଼ ଏବଂ ପଶ୍ଚିମ ଓଡ଼ିଶାରେ ବହୁ ମହିଳା ରାଜ୍ୟ ବାହାରେ ଅଛନ୍ତି। ପ୍ରବାସୀ ମହିଳାମାନେ କିପରି ସୁଭଦ୍ରା ଟଙ୍କା ପାଇବେ, ସେ ନେଇ ସରକାର ଚେଷ୍ଟା କରୁଛନ୍ତି। ତ ଦେଖନ୍ତୁ, ଆପଣମାନେ ଯଦି ଓଡ଼ିଶା ବାହାରେ ରହୁଛନ୍ତି ବା ଆପଣମାନେ ଯଦି ଜଣେ ଯୋଗ୍ୟ ହିତାଧିକାରୀ, ସୁଭଦ୍ରା ଯୋଜନା ପାଇବା ପାଇଁ ଯୋଗ୍ୟ, ତ ଆପଣମାନେ ସୁଭଦ୍ରା ଯୋଜନାରେ ଏବେ ସୁଦ୍ଧା ଆବେଦନ ବି କରିଦିଅନ୍ତୁ। ଏ ନେଇ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ସୂଚନା ଦେଇଛନ୍ତି। ଏବଂ ତା ଛଡ଼ା ଓଡ଼ିଶାରେ ଯେଉଁ 157 ଜଣ ପୁରୁଷ, ଯାହାକି ଭୁଲବଶତଃ ସେମାନେ ଆବେଦନ କରିଦେଇଥିଲେ, କି ଜାଣିକି ବି ହୁଅନ୍ତୁ କି ଅଜାଣତରେ ହୁଅନ୍ତୁ, ସେମାନଙ୍କୁ ଏବେ ବାଦ୍ କରାଯାଇଛି। ଏ ନେଇ ଯାହା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବଂ ଓଡ଼ିଶା ବାହାରେ ଯେଉଁ ହିତାଧିକାରୀମାନେ ରହୁଛନ୍ତି, ତ ଆପଣମାନେ ଯଦି ଯୋଗ୍ୟ ମା' ମାନେ, ଭଉଣୀମାନେ, ତ ନିଶ୍ଚିନ୍ତ ଭାବରେ ଆପଣମାନେ ଏହି ସୁଭଦ୍ରା ଯୋଜନାରେ ଆବେଦନ କରିଦିଅନ୍ତୁ। ତ ଏଠି ଦେଖନ୍ତୁ, ରାଜ୍ୟ ବାହାରେ ଥିବା ମହିଳା ପାଇବେ ସୁଭଦ୍ରା ଟଙ୍କା। ରାଜ୍ୟ ବାହାରେ ଥିବା ମହିଳା ଆବେଦନ କରି ହୋଇପାରିବେ ସୁଭଦ୍ରାରେ ସାମିଲ। ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଅଜାଣତରେ ଅପ୍ଟ ଆଉଟ୍ ହୋଇଥିବା 31 ହଜାର ମହିଳାଙ୍କ ମଧ୍ୟରୁ 17 ହଜାର କଲେଣି ଅପ୍ଟ ଇନ୍। ଯାହାକି ଆପଣମାନେ ଜାଣିଥିବେ, ପୂର୍ବରୁ ବହୁତ ହିତାଧିକାରୀ ମାଆମାନେ କାରଣବଶତଃ ବାଦ୍ ପଡ଼ିଥିଲେ। ଏବେ ସୁଦ୍ଧା 17 ହଜାର ସୁଭଦ୍ରାରେ ଯୋଡ଼ି ହୋଇସାରିଲେଣି। ତ ଏଠି ଦେଖନ୍ତୁ, ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇଁ କେୱାଇସି କରନ୍ତୁ ଅପଡ଼େଟ୍। ତ ଦେଖନ୍ତୁ, ଆପଣମାନେ ଯଦି କେୱାଇସି ବି ମଧ୍ୟ ଅପଡ଼େଟ୍ କରିବେନି, ତ ଆପଣମାନଙ୍କୁ ବି ମଧ୍ୟ ଚତୁର୍ଥ ପର୍ଯ୍ୟାୟର ଟଙ୍କାଟି ମିଳିପାରିବନି। ଏ ନେଇ ମଧ୍ୟ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ପ୍ରଥମତଃ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବା ପାଇଁ ହେଲେ ତ ଏଠି ଆପଣମାନେ କେୱାଇସିକୁ ଯାଇକି ଅପଡ଼େଟ୍ କରନ୍ତୁ ଏବଂ ଓଡ଼ିଶା ବାହାରେ ଯେଉଁ ମହିଳା ମାଆମାନେ ଅଛନ୍ତି କି ଭଉଣୀମାନେ ଆମର ଅଛନ୍ତି, ସେମାନେ ବି ଆବେଦନ କରି ସୁଭଦ୍ରାରେ ସାମିଲ ହୋଇପାରିବେ। ତା ଛଡ଼ା ଆପଣମାନଙ୍କୁ ଯେଉଁ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା, ଯାହାକି ଏଠି 20 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡ଼େଟ୍। ନିଶ୍ଚିନ୍ତ ଭାବରେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସପୋର୍ଟ ମଧ୍ୟ କରିବେ, ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ। ଧନ୍ୟବାଦ।